ଏଣିକି ମାସ୍କ ପିନ୍ଧିଲେ ଦେଖାଯିବ ଚେହେରା, ସହଜରେ ଆପଣ ଜଣଙ୍କୁ ଚିହ୍ନି ପାରିବେ। କୋରୋନା ପାଇଁ ଏବେ ଯାହା ମୁହଁରେ ଦେଖିବ ମାସ୍କ, କିନ୍ତୁ ଏଇ ମାସ୍କ ପିନ୍ଧିଲେ ସମସ୍ତଙ୍କ ମୁହଁ ସ୍ପଷ୍ଟ ବାରି ହେଉନି, ଯେଉଁଥିଲାଗି ଅନେକ ମାସ୍କ ପିନ୍ଧିବାକୁ ମଙ୍ଗୁ ନାହାନ୍ତି। କିନ୍ତୁ ଏବେ ଚିନ୍ତା କରିବାର ନାହିଁ, ଆମେ ଆପଣଙ୍କୁ ଏଭଳି ଏକ ମାସ୍କ ବିଷୟରେ କହିବୁ ଯାହାକୁ ପିନ୍ଧିଲେ ଆପଣଙ୍କ ଚେହେରା ସ୍ପଷ୍ଟ ଦେଖାଯିବ, ଏହା ସହ ହଠାତ୍ ଜଣକୁ ଚିହ୍ନି ମଧ୍ୟ ପାରିବେ। ଟ୍ୱିନ୍ ସିଟିରେ ଏଭଳି ମାସ୍କ ତିଆରି କରୁଛନ୍ତି ଯୁବକ। ଭୁବନେଶ୍ୱର ଜ୍ୟୋତିପ୍ରକାଶ ମିଶ୍ର ତିଆରି କରୁଛନ୍ତି ନୂଆ ଡିଜାଇନ୍ର ଫେସ୍ ମାସ୍କ, ଯାହାକୁ କିଣିବା ପାଇଁ ଆପଣଙ୍କୁ କୌଣସି ଦୋକାନକୁ ଯିବାକୁ ପଡ଼ିବ ନାହିଁ। ଏହି ମାସ୍କ କିଣିବାକୁ ହେଲେ ଘରେ ବସି ଆପଣଙ୍କ ମୁହଁର ଗୋଟିଏ ଫଟୋ ଜ୍ୟୋତିଙ୍କୁ ହ୍ୱାଟ୍ସଆପ୍ କଲେ ପହଞ୍ଚିଯିବ ମାସ୍କ, ନହେଲେ ଆପଣ ୟୁନିଟ୍ 4 ଭୈମ୍ୟନଗରକୁ ଆସି ଏହି ମାସ୍କ ନେଇପାରିବେ, ଯେଉଁଥିରେ ଅତି ସହଜରେ ଜଣେ ଅନ୍ୟ ଜଣକୁ ଚିହ୍ନି ପାରିବ। ଏହି ମାସ୍କର ନାଁ ରହିଛି ଫେସ୍ ପ୍ରିଣ୍ଟ ମାସ୍କ, ଏହାର ଦାମ୍ ରହିଛି ସାଧାରଣ ଲୋକଙ୍କୁ ସୁହାଇଲା ଭଳି। ଅବଭିୟସ୍ଲି ଲୋକମାନେ ଫାର୍ଷ୍ଟ ଟାଇମ୍ ଦେଖିଲା ବେଳକୁ କେମିତି କେମିତି ଲାଗୁଛି, କାରଣ ଯାହା ହେଲେ ବି ମାସ୍କ ଅଧା ଆସିଛି ମୁହଁର, ତ କିନ୍ତୁ ପିନ୍ଧିଲା ପରେ ସମସ୍ତେ ଚିହ୍ନି ପାରୁଛନ୍ତି। ଆଉ ତାପରେ ଏଇଟା କ'ଣ କି ମାନେ ନୂଆ ଟିକେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ, ଆଜିକାଲି ତ ଏବେ କେତେ ବର୍ଷ ଯାଏଁ ମାସ୍କ ପିନ୍ଧିବାକୁ ପଡ଼ିବ ସେଟା ତ ଆମେ ଜାଣିନୁ, କିନ୍ତୁ ପିନ୍ଧିବା ପାଇଁ ତ ନିଶ୍ଚିନ୍ତ ବାଧ୍ୟ। ଏଇଟା ଗୋଟେ ଆଇଡ଼ିଆ ଆସିଥିଲା ଯେତେବେଳେ ଏଇଟା ଫାର୍ଷ୍ଟ ଆମେ ଦେଖିଥିଲୁ କେରଳରେ ଚାଲିଥିଲା, ଲୋକମାନେ ଆମେ ଯେତେବେଳେ ଫାର୍ଷ୍ଟ କରିଲୁ ବହୁତ ଆପ୍ରିସିଏଟ୍ କଲେ, କାହିଁକିନା ବହୁତ ଗୁଡ଼ିଏ କର୍ପୋରେଟ୍ ବି ଆପ୍ରିସିଏଟ୍ କଲେ, କାରଣ ସେମାନେ ଯେତେବେଳେ ମିଟିଂରେ ବସୁଛନ୍ତି ତାଙ୍କର ମୁହଁ ଲୁଚି ଯାଉଛି କଥାବାର୍ତ୍ତା ହେଲାବେଳକୁ, ତ ସେମାନେ ଜାଣିପାରୁନାହାନ୍ତି ଜୁନିୟର କିଏ ସିନିୟର କିଏ, କେଉଁ ଲୋକଟା କ'ଣ, କାହାକୁ ମୁଁ କେତେବେଳେ କଥା ହେବି। ତ ଯେତେବେଳେ ଆମେ ଏଇ ମାସ୍କ ପ୍ରୋଭାଇଡ଼ କରିବା ଷ୍ଟାର୍ଟ କଲୁ ବହୁତ ଲୋକମାନଙ୍କୁ ସୁବିଧା ହେଲା କି କଥା ହେଲାବେଳକୁ ସେମାନେ ଜାଣିପାରୁଛନ୍ତି ଆମେ କାହା ସହିତ କଥା ହେଉଛୁ ଆଉ କାହା ସହିତ କ'ଣ ହେବାର ଅଛି, କେମିତି କଥା ହେବାର ଅଛି। ତ ବହୁତ ହେଲ୍ପ କରିଛି ଏଇଟା ଲୋକମାନଙ୍କୁ। କେବଳ ଭୁବନେଶ୍ୱର ନୁହେଁ ବରଂ କଟକର ଚାଉଳିଆଗଞ୍ଜରେ ମଧ୍ୟ ଏହିପରି ମାସ୍କ ମିଳୁଛି। କିଛି ନୂଆ କରିବା ଭାବି ତିନି ଜଣ ଯୁବକ ଏହି ମାସ୍କ ତିଆରି କାମ ଆରମ୍ଭ କରିଛନ୍ତି, ଯାହାର ଚାହିଦା ଏବେ ଢେର ଅଧିକ ବଢ଼ିଯାଇଛି। କେବଳ ଯେ ଚେହେରା ଭଳି ଅବିକଳ 3D ମାସ୍କ ତିଆରି କରୁଛନ୍ତି ତା ନୁହେଁ, ବିଭିନ୍ନ ପ୍ରକାରର ମାସ୍କ, ଯେମିତିକି ଘରେ ରୁହନ୍ତୁ ସୁରକ୍ଷିତ ରୁହନ୍ତୁ, ମୁଁ କରୋନା ଯୋଦ୍ଧା, ଲକ୍ଡାଉନ୍, ଆଇ ଲଭ୍ କଟକ, ସୋସିଆଲ୍ ଡିଷ୍ଟାନ୍ସିଂ ଆଉ ସେ ଖୁସି ନାହିଁରେ ଧର ଭଳି ସନ୍ଦେଶ ଥିବା ମାସ୍କ ମଧ୍ୟ ବିଭିନ୍ନ ଡିଜାଇନ୍ର ଏଠାରେ ପ୍ରସ୍ତୁତ କରାଯାଉଛି। ତାଛଡ଼ା କୁନି କୁନି ପିଲାଙ୍କ ପାଇଁ ମଧ୍ୟ ପୋକିମନ୍, ଡୋରେମନ୍, ନଟିଆ କମେଡ଼ି ଆଦିକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ଆକର୍ଷଣୀୟ ମାସ୍କ ପ୍ରସ୍ତୁତ କରାଯାଉଛି, ଯାହାକୁ ଲୋକମାନେ ବେଶ୍ ପସନ୍ଦ ମଧ୍ୟ କରୁଛନ୍ତି। ମାସ୍କର ଡିମାଣ୍ଡ ଆଜ୍ଞା ବହୁତ ଜୋରସୋରରେ ଚାଲିଛି। ଆମେ ପ୍ରଥମେ ସୋସିଆଲ ମାସ୍କ ତିଆରି କରୁଥିଲୁ ସୋସିଆଲ ବାର୍ତ୍ତା ଉପରେ, ତାପରେ କାର୍ଟୁନ ଉପରେ, ଯେହେତୁ ଏବେ ଗୋଟେ 3D ମାସ୍କ ନୂଆ ମୁଁ କ୍ରିଏଟ୍ କରିଛି ନିଜ ମାଇଣ୍ଡକୁ ନେଇକି, ଆର ବହୁତ ଚାହିଦା ରହିଛି, ବହୁତ ଆଡ଼ୁ ବହୁତ ଅର୍ଡ଼ର ବି ମିଳୁଛି। ଆମେ ଫାର୍ଷ୍ଟ ଯିଏ ଚାହୁଁଛି ଫେସ୍ ମାସ୍କଟା, ତମେ ସେ ଆମ ଷ୍ଟୁଡ଼ିଓକୁ ଆସୁଛନ୍ତି, ତାଙ୍କର ଫାର୍ଷ୍ଟ ଫଟୋ ଉଠା ହେଉଛି, ତାର କମ୍ପ୍ୟୁଟରରେ ଏଡ଼ିଟିଂ କରାହେଇକି ତାକୁ ପ୍ରିଣ୍ଟ ଆଉଟ୍ କରାହେଇକି ଦିଆହେଉଛି। ଲୋକ ବି ପିନ୍ଧିକି ବହୁତ ଖୁସି ହେଉଛନ୍ତି। ରେଟ୍ ବି ଆମେ ରଖିଛୁ ବହୁତ କମ୍ ମାତ୍ରାରେ, 50 ଟଙ୍କା, ଯେ ସମସ୍ତେ କିଣିପାରିବେ। ଏବେ ତ ବହୁତ ଖୁସି ଲାଗୁଛି, ଯେହେତୁ ନୂଆ ପ୍ରକାର ଗୋଟେ ମାସ୍କ ପିନ୍ଧିବାକୁ ମିଳୁଛି, ଆଗରୁ ଲୋକ ଚିହ୍ନି ପାରୁନଥିଲେ ଜାଣିପାରୁନଥିଲେ, ଏବେ ବହୁତ ଖୁସି ଲାଗୁଛି, ନିଜକୁ ଅନୁଭବ ହେଉଛି ଯିଏକି ନିଜର ମୁହଁର ଚିତ୍ର ନିଜେ ପିନ୍ଧିପାରୁଛି, ନିଜେ ଲୋକ ଚିହ୍ନିବା ପାଇଁ ବହୁତ ଖୁସି ଲାଗୁଛି ମୋତେ, ଲୋକ ବି ମୋତେ ଦେଖିଲେ ଚିହ୍ନି ପାରିବେ ଯେ ନାହିଁ ଏ ପିଲାଟା ହେଉଛି। ଏବେ ମାସ୍କ ପିନ୍ଧିଲା ପରେ ବି ଆପଣଙ୍କୁ ଚିହ୍ନି ପାରିବେ ଆପଣଙ୍କ ପ୍ରିୟଜନ, ସେ ପୁଣି ଅତି ସହଜରେ। କଟକରୁ ବିଶ୍ୱଜିତ ଦାସଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଦ ଅର୍ଗସ୍ 13।